ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ, 5 ଜଣ ଶ୍ରମିକଙ୍କ ମୃତ୍ୟୁ। ଗତକାଲି ଗୁରୁବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ହମିରପୁରରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଏକ ନିର୍ମାଣାଧୀନ ପୋଲର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଫଳରେ ସେଠାରେ କାମ କରୁଥିବା 5 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଇରାନ ଉପରେ ଆମେରିକାର ସଦ୍ୟ ଆକ୍ରମଣ ପରେ ଖସିଲା ସୁନା ରୂପା ଦର। ପ୍ରମୁଖ ସହର ଚେନ୍ନାଇ, ଦିଲ୍ଲୀ ଓ ମୁମ୍ବାଇରେ ସୁନା ଦର କମିଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନା ପାଖାପାଖି 2% ହ୍ରାସ ପାଇ ପ୍ରତି ଆଉନ୍ସ ବା ଗୋଟିଏ ଆଉନ୍ସ ପାଖାପାଖି 28 ଗ୍ରାମ ସହ ସମାନ 4368.99 ଡଲାରରେ ପହଞ୍ଚିଛି। ସେହିପରି କମେକ୍ସ ସୁନା 1.80%କୁ ଖସି ପ୍ରତି ଆଉନ୍ସ 4363 67.90 ଡଲାରରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ 3%ରୁ ଅଧିକ ହ୍ରାସ ପାଇ ଆଉନ୍ସ ପ୍ରତି 71.94 ଡଲାରରେ ପହଞ୍ଚିଛି। କମେକ୍ସ ରୂପାର 3.56 ହ୍ରାସ ହୋଇ ପ୍ରତି ଆଉନ୍ସ 72.22 ଡଲାରକୁ ଛୁଇଁଛି। କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀମାନଙ୍କ ସହ ଏକ ବ୍ରେକଫାଷ୍ଟ ବୈଠକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ସିଦ୍ଧରମୈୟା। ତେବେ ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ସିଦ୍ଧରମୈୟା ଆଜି ଅପରାହ୍ନ ପ୍ରାୟ 3ଟାରେ ରାଜଭବନ ଯାଇ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରନ୍ତି। ସେହିପରି ଗୃହମନ୍ତ୍ରୀ ପରମେଶ୍ୱରଙ୍କ ନାମ ମଧ୍ୟ ଆଲୋଚନା ହେଉଛି।